ଆପଣ ଦେଖୁଛନ୍ତି ଆଠଗଡ଼ ନବେଡ଼ା ଅଞ୍ଚଳର ଗୁରୁରି ଝାଟିଆ ଗାଁର ଏହି ଦୃଶ୍ୟ। ଶ୍ରଦ୍ଧାଳୁ ନିଜ କାନ୍ଧରେ ମାଆଙ୍କୁ ବସାଇ ବୁଲାଉଛନ୍ତି। କେଜାଣି କେଉଁ ଆବାହନ କାଳରୁ ଚାଲି ଆସିଥିବା ଏହି ନିଆରା ପରମ୍ପରା ଅନୁଯାୟୀ ପାଳନ କରାଯାଇଥାଏ ପାହାଡ଼ା ଯାତ୍ରା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁରି ଝାଟିଆ ପଞ୍ଚାୟତରେ 77ତମ ବାସନ୍ତୀ ଦୁର୍ଗାପୂଜା ଯାତ୍ରା। ମାଆଙ୍କ ପାଖରେ କଳସ ଯାତ୍ରାଠୁ ଆରମ୍ଭ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଅଶୋକାଷ୍ଟମୀଠାରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗାପୂଜା ଶେଷ ହୋଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମାଆଙ୍କ ଭସାଣୀ ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଏହା ସାଙ୍ଗକୁ ବହୁ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ନୂଆ ଲୁଗାକୁ ରାସ୍ତା ଉପରେ ପକାଇ ଦେଇଥାନ୍ତି। ସେହି ଲୁଗା ଉପର ଦେଇ ଭକ୍ତଙ୍କ କାନ୍ଧରେ ଆସିଥାନ୍ତି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି। ବିଶ୍ୱାସ ରହିଛି, ସେହି ଲୁଗା ପରିଧାନ କଲେ ପରିବାର ଶାନ୍ତିରେ ରହିବା ସହିତ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଠି ସବୁ ବର୍ଷ ମୁଁ ଆସେ, ମାନସିକ ଏଠି ରଖାହେଇଛି, ପ୍ରତ୍ୟେକ ଠାକୁର ଇଏ ଏଠି ସବୁ ବର୍ଷ ପାହାଡ଼ ପଡ଼େ। ମୁଁ ପାହାଡ଼ ପକାଇବାକୁ ପ୍ରତିବର୍ଷ ଆସେ, 15 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ମାଆଙ୍କର ଅପାର ମହିମା, ତାଙ୍କୁ କ'ଣ କହିବ, ସିଏ ତ ସାକ୍ଷାତ ମାଆ ଭଳି ସବୁ ମାନସିକ ପୂରଣ କରିଛନ୍ତି। ନୂଆ ଲୁଗା ଏଠି ମାଆଙ୍କ ପାଖରେ ତଳେ କରାଯାଏ, ମାଆ ସେଥିରେ ଚଢ଼େଇକି ଗଲେ ସେଥିପାଇଁ ଏହାକୁ ପାହାଡ଼ କରାଯାଏ। 77 ବର୍ଷ ହେଲା ଏ ଯାତ୍ରା ହେଇଆସୁଛି ଏବଂ ଯେଉଁ ମୁରବୀ ମାନେ କରିଛନ୍ତି ଏ ଅନୁଷ୍ଠାନଟିକୁ ଗଢ଼ି ଆସିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ 77 ବର୍ଷ ଭିତରେ ଆମ ଦୁଇ ଖଣ୍ଡ ଗାଁ କୋତର ଏବଂ ଗୁରୁଡ଼ିଝାଟିଆ ଗ୍ରାମ ମିଶି ଏଠି ଏଇ ଯାତ୍ରାଟିକି ସଫଳ କରିଆସୁଛନ୍ତି ଏବଂ ଆଗାମୀ ଦିନରେ ଏମିତି ଲାଗି ରହିଥିବ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ତାଙ୍କୁ 100 ଲୋକ କାନ୍ଧରେ କାନ୍ଧେଇ 1 କିଲୋମିଟର ପାଖାପାଖି 1.5 କିଲୋମିଟର ପୋଖରୀକି ଯାଆନ୍ତି ଭସାଣି ହେବା ପାଇଁ। ଏବଂ ଭକ୍ତମାନେ ଲୁଗା ପାଖାପାଖି ଲକ୍ଷାଧିକ ଲୋକ ମାନସିକ କରି ଲୁଗା ପାରନ୍ତି। ଆଠଗଡ଼ ନାଭେଡ଼ା ଅଞ୍ଚଳର ଗୁରୁଡ଼ି ଛାଟିଆ ଗାଁର ବାସନ୍ତୀ ଦୁର୍ଗାପୂଜା ଯାତ୍ରାର ରହିଛି ଅନେକ ଖ୍ୟାତି। ମାଆ ହେଉଛନ୍ତି ସାକ୍ଷାତ ଅଗ୍ନିଦେବୀ। ଭକ୍ତିର ସହ ମାଆଙ୍କୁ ଆରାଧନା କଲେ ମନବଞ୍ଚା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଧୁମଧାମରେ ବାସନ୍ତୀ ଦୁର୍ଗା ଯାତ୍ରା ଆରମ୍ଭ ହୋଇଛି। ଆମର ନବେଡ଼ାରେ ଗୁରୁଡ଼ିଝାଟିଆ, କୁମାରପୁର, ଖୁଣ୍ଟୁଣି, ଗୋବରା ଏହିସବୁ ଗ୍ରାମମାନଙ୍କରେ ବାସନ୍ତୀ ଦୁର୍ଗା ପୂଜା ହୁଏ, କିନ୍ତୁ ଏହା ସର୍ବପୁରାତନ ପୀଠ ଏବଂ ଏହି ପୀଠରୁ ହିଁ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ଯାହା ବଙ୍ଗୀୟ ଶୈଳୀରେ ଏ ପୂଜା ଏଠି ସମାପନ ହୁଏ। ଏବଂ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, କଲିକତାରୁ ତା'ର ସ୍ୱତନ୍ତ୍ର ଭାବରେ ପୂଜକ ଏବଂ ଅନ୍ୟମାନେ ଆସିକରି ଏଠି ଏ ପୂଜାକୁ ସ୍ଥାପନ କରିଥିଲେ। ଏ ଗୁରୁଡ଼ିଝାଟିଆରେ ଆମର ବହୁ ପୁରାତନ ପୂଜା, ଏ ଅଶୋକାଷ୍ଟମୀ ମା ବାସନ୍ତୀ ପୂଜା ଆକୁ କୁହାଯାଏ, ମା ଦୁର୍ଗାଙ୍କର ଇଏ ବହୁ ଦିନରୁ ଚାଲିଆସିଛି। ଏହାର ବିଶେଷତ୍ୱ ହେଲା ହଜାର ହଜାର ଏଠାରେ ଆମ ନବେଡ଼ାର ସମସ୍ତ ମା ଭଉଣୀ ଏବଂ ଭାଇମାନେ ଏବଂ ଗୁରୁଜନମାନେ ଆସନ୍ତି ମାଆଙ୍କର କୃପା ଲାଭ କରିବା ପାଇଁ। ସବୁ ଭକ୍ତମାନେ ଏବଂ ମାଆମାନେ ଖାସ କରିକି ତାଙ୍କର ଗଲାବେଳକୁ ମାନସିକ ପୂରା କରିବା ପାଇଁ ସେ ସବୁ ଏଠି ମାଆଙ୍କ ତଳେ ରାସ୍ତାରେ ଲୁଗା ପକାଇ ତାଙ୍କ ମାଆଙ୍କୁ କାମନା କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ବଡ଼ ପ୍ରଚଳିତ ଯାତ୍ରା। ମୁଁ ମାଆଙ୍କ ପାଖରେ ଅଳି କରୁଛି ଯେ ଆମ ଏ ଅଞ୍ଚଳର ସମସ୍ତଙ୍କୁ ସୁଖ ଓ ଶାନ୍ତିରେ ରଖନ୍ତୁ ଏବଂ ଆଶୀର୍ବାଦ କରିଥାନ୍ତୁ। ଚଳିତ ବର୍ଷ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି ମା ବାସନ୍ତୀ ଦୁର୍ଗା ପୂଜାର ଭସାଣୀ ପର୍ବ। 5 ଦିନ ଧରି ଅନୁଷ୍ଠିତ ହୋଇଯାଇଥିଲା ଏହି ପାରମ୍ପରିକ ଯାତ୍ରା। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।